ଦୋସ୍ତୋ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ ଜାଣିଛନ୍ତି ନିଷ୍ଠା ଆପଣଙ୍କର ରହିଛି, ଯାହା ପ୍ରଶିକ୍ଷଣ ଆପଣଙ୍କର ଆରମ୍ଭ ହେଉଛି ବହୁତ ଶୀଘ୍ର ଏବଂ 26 ତାରିଖରୁ ଆରମ୍ଭ ହେଉଛି। ଆପଣଙ୍କର 3ଟି ପର୍ଯ୍ୟାୟରେ ଚାଲିବ, ପ୍ରତିଦିନ 5ଟି ପ୍ରତିଷ୍ଠା 5ଟି ଆପଣଙ୍କ ନିଷ୍ଠା ଦେବେ ଆପଣ ଏକ୍ଜାମ୍। ଏବଂ ଆପଣଙ୍କର ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କୁ ସେଠି ଆପଣଙ୍କୁ ଦେବାକୁ ପଡ଼ିବ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି ଆପଣ ସ୍ମାର୍ଟଫୋନ୍ରେ ଦେବେ। ଆପଣଙ୍କର 40 ମାର୍କର ଆପଣ ଟେଷ୍ଟ ଦେବେ। ଓକେ, ତ ସେ ବିଷୟରେ ଆପଣ ଡିଟେଲ୍ ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ, ଆପଣ ଜାଣିନାହାନ୍ତି ଦେଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଆପଣଙ୍କ କଣ୍ଟେଣ୍ଟ କ'ଣ ରହିବ, ମଡ୍ୟୁଲ୍ର କଣ୍ଟେଣ୍ଟ କ'ଣ ରହିବ, ଆଣ୍ଡ ଆପଣଙ୍କର ଯେଉଁ ଟାଇମିଂ ରହିବ କ'ଣ ରହିବ। ଆପଣଙ୍କର 9:30ରୁ 5ଟା ପର୍ଯ୍ୟନ୍ତ କେଉଁ କେଉଁ ଟାଇମ୍ରେ କ'ଣ କ'ଣ ପଢ଼ାଯିବ ସେ ବିଷୟରେ ଆଲୋଚନା କରିବା ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। କିନ୍ତୁ ତା'ପରେ ଆପଣ କହି ରଖିବାକୁ ଚାହୁଁଛନ୍ତି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ୟୁଜ୍ଫୁଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଗୁଡ଼ା ପାଇପାରିବେ, କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖିନିଅନ୍ତୁ, ରହିଛି ଆପଣଙ୍କର ସାମ୍ପୁଲ୍ ପ୍ରୋଗ୍ରାମ୍ ରହିଛି ଏଲିମେଣ୍ଟାରୀ ଲେବୁଲ୍ରେ ବ୍ଲକ୍ ଲେବୁଲ୍ ଟ୍ରେନିଂ ନିଷ୍ଠାର, ଆଣ୍ଡ ସେଠି ଆପଣଙ୍କର ପ୍ରତି ବ୍ୟାଚ୍ରେ 130ରୁ 150 ବ୍ୟାଚ୍ଟା ଟିଚର୍ ଆପଣଙ୍କର ଯିବେ ଟ୍ରେନିଂ ନେବା ପାଇଁ, ଏବଂ ଆପଣଙ୍କର ପାର୍ଲର ସେସନ୍ରେ 50ରୁ 30 ଆପଣ ହେଡ଼ମାଷ୍ଟର୍ ଯିବେ। କିନ୍ତୁ ଓଡ଼ିଶାରେ ଆମେ ଦେଖିବା 140 ଟିଚର୍ ସହିତ ଆପଣଙ୍କର 40 ଜଣ ହେଡ଼ମାଷ୍ଟର୍ଙ୍କୁ ଆଲଟ୍ କରାହେଇଛି, ଏଇ ଢଙ୍ଗରେ ଆପଣଙ୍କୁ ଆଲଟ୍ କରାହେଇଛି। ଦେଖନ୍ତୁ, ଫାର୍ଷ୍ଟ ଡେ ଆପଣ ଯେ ଟ୍ରେନିଂ ଯାଉଛନ୍ତି, ଆପଣଙ୍କର ସେଠି ରେସେପ୍ସନ୍ କରାଯିବ, ଆଣ୍ଡ ଆପଣଙ୍କର ଯାହା ବି ଇଣ୍ଟ୍ରୋଡକ୍ସନ୍ କରାଯିବ, ପ୍ରୋଗ୍ରାମ୍ ମଡ଼୍ୟୁଲ୍ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ କରାଯିବ। ଆପଣ ଜାଣିଛନ୍ତି ଆପଣଙ୍କୁ 3 ଜଣ ଟ୍ରେନିଂ ଦେବେ। ଓକେ, ତ ଆପଣଙ୍କୁ KRP ଟ୍ରେନିଂ ଦେବେ, ଆପଣଙ୍କର ମଡ଼୍ୟୁଲ୍ 1, 12, 13, 17 ଆପଣଙ୍କର ଟ୍ରେନିଂ ଦେବେ, 18ଟା ମଡ଼୍ୟୁଲ୍ ଅଛି ଆପଣଙ୍କର, 13, 17 ଆପଣଙ୍କର SLRP ଦେବେ, ଆଣ୍ଡ ଆପଣଙ୍କୁ ଲାଷ୍ଟ ଆପଣ ଯେଉଁ 8 ନମ୍ବର ରହିଛି ମଡ଼୍ୟୁଲ୍ ରହିଛି ଆପଣଙ୍କୁ ଟିଚର୍ ଏଜୁକେଟର୍ ଯେଉଁମାନେ ଡାଏଟ୍ ରହିଛନ୍ତି ସେମାନେ ଦେବେ। ତ ସେଇଠୁ ଆପଣଙ୍କୁ ଫାର୍ଷ୍ଟ ଡେରେ ଇଣ୍ଟ୍ରୋଡକ୍ସନ୍ ଦିଆଯିବ, ଏବଂ ଯାହାକି 9:30ରୁ ଆପଣଙ୍କର 11:30 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଆପଣଙ୍କର 11:30ରୁ 11:45 15 ମିନିଟ୍ ଆପଣଙ୍କର ସେଠି ଟି ବ୍ରେକ୍ ଆପଣଙ୍କୁ ରହିଛି, ଟି ବ୍ରେକ୍ ଦିଆଯିବ, ଆଣ୍ଡ ଆପଣଙ୍କୁ 11:45ରୁ 1 ପର୍ଯ୍ୟନ୍ତ ଆପଣଙ୍କୁ ସୋସିଆଲ୍ ପର୍ସନାଲ୍ କ୍ୱାଲିଟିଜ୍ ଏଜୁକେସନ୍, ଆପଣଙ୍କୁ ଯାହା ବି ରହିଛି ହେଲ୍ଥ ଆଣ୍ଡ ୱେଲ୍ବିଂ, ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍, ଏସବୁ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଆଣ୍ଡ ଆପଣଙ୍କର 1ରୁ 2 ପର୍ଯ୍ୟନ୍ତ ଆପଣଙ୍କୁ ରହିଛି ଲଞ୍ଚ ବ୍ରେକ୍, ଆପଣ ଲଞ୍ଚ କରିବେ, ଏବଂ ତାପରେ 2ରୁ 3:15 ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ଆଣ୍ଡ ୱେଲ୍ବିଂ, ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍, ସୋସିଆଲ୍ ପର୍ସନାଲ୍, ଆପଣଙ୍କର ଯାହା ରହିଛି ପୋସ୍କୋ ଆର୍ଟର ଆପଣଙ୍କୁ ଦିଆଯିବ ଟ୍ରେନିଂ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର 3:15 ରହିଛି ଆପଣଙ୍କର 3:30 ପର୍ଯ୍ୟନ୍ତ ଆପଣଙ୍କର ପୁଣି ଗୋଟେ ଟି ବ୍ରେକ୍ ଦିଆଯିବ, ତାପରେ ପୁଣି ରହିଛି ଆପଣଙ୍କର 3:30ରୁ 5 ପର୍ଯ୍ୟନ୍ତ 1.5 ଘଣ୍ଟା ଆପଣଙ୍କର ପେଡ଼ାଗୋଜି ଲାଙ୍ଗୁଏଜ୍, ସୋସିଆଲ୍ ପର୍ସନାଲ୍ କ୍ୱାଲିଟିଜ୍ ଦିଆଯିବ, ଆଣ୍ଡ ଆପଣଙ୍କର ଏଜୁକେସନ୍ ହେଲ୍ଥ ଆଣ୍ଡ ୱେଲ୍ବିଂ, ଅର୍ଥାତ୍ ଆପଣ ଦେଖନ୍ତୁ 9:30ରୁ 5 ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରେନିଂ ଯାହା ପ୍ରୋଗ୍ରାମ୍ ଆପଣଙ୍କର ସେଡ୍ୟୁଲ୍ କରାଯାଇଛି, ଯାହାକି ଆମେ 5 ଦିନ ଯାଏଁ ଟ୍ରେନିଂ ନେବାକୁ ପଡ଼ିବ। ଦେନ୍ ସେକେଣ୍ଡ ଡେରେ ବି ସେୟା ରହିଛି ଟି ବ୍ରେକ୍ ଯାହା ଆପଣ ରହିଛି, କିନ୍ତୁ ଆପଣଙ୍କର କଣ୍ଟେଣ୍ଟ ଅଲଗା ରହିବ, ଅଲଗା ଅଲଗା ଜିନିଷ ଟ୍ରେନିଂ ଦିଆଯିବ। ଯଦି ଆମେ ଦେଖିବା, ଏଇଟା ଆପଣ ଯେଉଁଟା କହୁଥିଲି ମୁଁ ଲେବୁଲ୍ 1, ମାନେ 1-2 ମାନେ ଅଛନ୍ତି ସିଟି ଟିଚର୍ ଅଛନ୍ତି ସେମାନଙ୍କ ପାଇଁ। ତ ଆପଣଙ୍କର 4 ଡେରେ ଲିଡ଼ରସିପ୍ ଦିଆଯିବ, ଆଣ୍ଡ ଆପଣଙ୍କର 5 ଡେରେ ଆପଣଙ୍କର ଦିଆଯିବ ଯାହା ରହିଛି, ଆପଣ ଦେଖନ୍ତୁ ପ୍ରେଜେଣ୍ଟେସନ୍ ଅଫ୍ GW1 ଲାଙ୍ଗୁଏଜ୍, EWS ଏଇସବୁ ଦିଆଯିବ, ଆପଣ ଡିସ୍କସନ୍ କରାଯିବ, ଆଣ୍ଡ ଆପଣଙ୍କ ଲାଷ୍ଟରେ ଆପଣଙ୍କୁ ଯାହା ରହିଛି ଆପଣଙ୍କର କରାଯିବ, ଆପଣଙ୍କର ଇଭାଲୁଏସନ୍ କରାଯିବ, ଦେନ୍ ଆପଣଙ୍କୁ ଆପଣଙ୍କର ରହିଛି ଯାହା ରହିଛି ଟ୍ରେନିଂ ପ୍ରୋଗ୍ରାମ୍ ତାହା ଶେଷ ହେବ। ଓକେ, ନେକ୍ସଟ ଆମେ ଯିବା, ନେକ୍ସଟ ଦେଖନ୍ତୁ ଆପଣଙ୍କର କ୍ଲାସ୍ 6ରୁ 8 ଯାଏଁ ରହିଛି ଆପଣଙ୍କର, ସେଇ ସମୟ ଭିତରେ ଆପଣଙ୍କୁ କରାଇ ପଡ଼ିବ ଟ୍ରେନିଂ। କିନ୍ତୁ ଆପଣଙ୍କର ଏଠି ଟିକେ ଡିଫରେଣ୍ଟ ରହିଛି ସବଜେକ୍ଟ, ଡିଫରେଣ୍ଟ ରହିଛି କ'ଣ କ'ଣ ଟ୍ରେନିଂ ଦିଆଯିବ ଆପଣ ସବଜେକ୍ଟ ଡିଫରେଣ୍ଟ ରହିଛି। ଦେନ୍ ଆପଣଙ୍କର ବି ଆପଣଙ୍କର 5 ଦିନ ଆପଣଙ୍କର ପ୍ରତି ଟିଚରଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିବ। ଏଠି ବି ଆପଣଙ୍କୁ ଟି ବ୍ରେକ୍, ଲଞ୍ଚ ବ୍ରେକ୍ ଯାହା ଟାଇମ୍ ଥିଲା ସେଇ ଟାଇମ୍ରେ ଆପଣଙ୍କୁ ଟି ବ୍ରେକ୍, ଲଞ୍ଚ ବ୍ରେକ୍ ଦେଖିବାକୁ ମିଳିବ। ଦେନ୍ ଆମେ ଦେଖିବା ଆଜି ଆପଣଙ୍କର ସାମ୍ପୁଲ୍ ଟାଇମ୍ ସେଡ୍ୟୁଲ୍, ଆପଣଙ୍କର ମିକ୍ସଡ୍ ଷ୍ଟେଜ୍, ଆପଣ ଟିଚର୍, ସୋସିଆଲ୍, ଆପଣଙ୍କର ଆପଣଙ୍କର ହେଡ଼୍ ଅଫ୍ ଏଲିମେଣ୍ଟାରୀ ସ୍କୁଲ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି ଆପଣ ଯେଉଁ ଟି ବ୍ରେକ୍ ଲଞ୍ଚ ରହିଛି 9:30ରୁ 5 ପର୍ଯ୍ୟନ୍ତ ହେବା କରାଯିବ, ଏବଂ ତା ଭିତରେ ଆପଣଙ୍କର ଯାହା ରହିଛି ପ୍ରୋଗ୍ରାମ୍ ରହିଛି ଅଲଗା ରହିବ। ଏଇ PDFଟି ମୁଁ ଆପଣ ଡେସ୍କ୍ରିପ୍ସନ୍ରେ ଆଭେଲେବୁଲ୍ କରାଯିବି, ଆପଣ ଡାଉନଲୋଡ଼୍ କରି ଦେଖିପାରିବେ ଆପଣ କ'ଣ କ'ଣ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ, କ'ଣ କ'ଣ ବିଷୟ ରହିଛି। ନେକ୍ସଟ, ତ ଆପଣଙ୍କୁ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ତ ଆଜିର ଭିଡ଼ିଓ ଯାହା ଥିଲା ଆପଣଙ୍କୁ ଆଶା କରୁଛି କିଛି ଇନଫର୍ମେସନ୍ ଦେଇଥିବ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ସହିତ ଆପଣ ଦେଖା ହେବାକୁ ନେଇ ଭିଡ଼ିଓ ବ୍ୟାୟ ଦିଅନ୍ତୁ।